ଧୀର କଛପ ଓ ଗର୍ବିତ ଖରା। The clever tortoise and the proud hare in our here। ଏକ ସମୟର କଥା, ଜଙ୍ଗଲରେ ଏକ ଖରା ଓ ଏକ କଛପ ବାସ କରୁଥିଲେ। ଖରା ବହୁତ ତେଜ ଦୌଡୁଥିଲା ଓ ସେ ସବୁବେଳେ କଛପଙ୍କୁ ନିନ୍ଦା କରୁଥିଲା। ସେ କହୁଥିଲା, ତୁ ତ ଏତେ ଧୀର, ମୁଁ ତୁମକୁ ଆଖି ବନ୍ଦ କରି ଦଳରେ ହରାଇ ପାରିବି। କଛପ ଶାନ୍ତ ହୋଇ କହିଲା, ଆଉ ତେବେ ଆମେ ଦୁଇ ଜଣ ଏକ ଦଳ ପ୍ରତିଯୋଗିତା କରିବା। ସମସ୍ତ ଜନ୍ତୁମାନେ ଏହି ଦଳ ଦେଖିବାକୁ ଆସିଗଲେ। ଶିଆଳ ଆରମ୍ଭ ଓ ଶେଷ ଲାଇନ ଚିହ୍ନଟ କଲା। ତୟାର, ଚାଲ। ଗଛ ଉପରୁ ଗଛପାଙ୍କ ଚିତ୍କାର। ଖରା ଝଟପଟ ଆଗକୁ ଦୌଡ଼ିଗଲା ଓ ଦେଖିଲା କଛପ ବହୁତ ପଛରେ। ସେ ଭାବିଲା, ମୁଁ ଏଠାରେ ଅଳ୍ପ ସମୟ ଶୋଇ ନେଇପାରିବି। କିନ୍ତୁ ଯେତେବେଳେ ଖରା ଘୁମୁଥିଲା, କଛପ ଧୀରେ ଧୀରେ ଚାଲୁଥିଲା। ସେ ଶେଷରେ ଗୋଲ ଲାଇନକୁ ପହଞ୍ଚିଗଲା। ଯେତେବେଳେ ଖରା ଉଠିଗଲା, ସେ ଡରିଲା, କିନ୍ତୁ ଦେଖିଲା କଛପ ପ୍ରଥମେ ପହଞ୍ଚିଗଲା। ସମସ୍ତ ଜନ୍ତୁ ଜୟଘୋଷ କଲେ, ଜୟ କଛପଙ୍କର। ଖରା ଲଜ୍ଜା ଭରିତ ମୁହଁ କହିଲା, ମୁଁ ଏବେଠାରୁ ଅନ୍ୟମାନଙ୍କୁ ଉପେକ୍ଷା କରିଦେବି।